ମଣିଷ ପସନ୍ଦ କରୁଥିବା ରଙ୍ଗ ଦ୍ୱାରା ତାର ଚରିତ୍ର ଏବଂ ଆଚାର ବ୍ୟବହାର ବିଷୟରେ ସୂଚନା ମିଳିଥାଏ। ଆକାଶିଆ ରଙ୍ଗ ପସନ୍ଦ କରୁଥିବା ଲୋକମାନେ ଦେଶ ବିଦେଶ ବୁଲିବାକୁ ଭଲ ପାଇଥାନ୍ତି ଏବଂ ସେମାନଙ୍କୁ ସେ ସୁଯୋଗ ମଧ୍ୟ ମିଳିଥାଏ। ଆକାଶିଆ ରଙ୍ଗ ପସନ୍ଦ କରୁଥିବା ଲୋକମାନେ ବହୁତ କମ୍ ଈଶ୍ୱର ବିଶ୍ୱାସୀ ହୋଇଥାନ୍ତି। ଆକାଶିଆ ରଙ୍ଗ ପସନ୍ଦ କରୁଥିବା ଲୋକମାନେ ସୁଖକୁ ଆଶ୍ରା କରୁଥିବାରୁ ଦୁଃଖ ସେମାନଙ୍କୁ ଜଣାପଡ଼ିନଥାଏ। ଯେଉଁ ଲୋକମାନଙ୍କର ଆକାଶିଆ ରଙ୍ଗ ପସନ୍ଦ ହୋଇଥାଏ ସେମାନଙ୍କ ଚିନ୍ତାଧାରା ବହୁତ ଉନ୍ନତ ହୋଇଥାଏ, ଯାହାଫଳରେ ବହୁତ ଉନ୍ନତି ମଧ୍ୟ କରିଥାନ୍ତି। ଗୋଲାପୀ ରଙ୍ଗ ପସନ୍ଦ କରୁଥିବା ଲୋକମାନଙ୍କ ମୁହଁରେ ସର୍ବଦା ହସ ଏବଂ ଆଖିରେ ଚୁମ୍ବକୀୟ ଆକର୍ଷଣ ରହିଥାଏ। ଗୋଲାପୀ ରଙ୍ଗ ପସନ୍ଦ କରୁଥିବା ଲୋକମାନଙ୍କ ଆୟ ବହୁତ କମ୍ ହୋଇଥାଏ ଏବଂ ସୁଖ ଦୁଃଖକୁ ଅନ୍ୟମାନଙ୍କ ସହିତ ବାଣ୍ଟିବାକୁ ଭଲ ପାଇଥାନ୍ତି। ଗୋଲାପୀ ରଙ୍ଗ ପସନ୍ଦ କରୁଥିବା ଲୋକମାନେ ପରିଶ୍ରମ କରିବାକୁ ଭଲ ପାଇନଥାନ୍ତି, ଅନ୍ୟମାନଙ୍କ ଦ୍ୱାରା କାମ କରିବାକୁ ଭଲ ପାଇଥାନ୍ତି। ଯେଉଁ ଲୋକମାନେ ଗୋଲାପୀ ରଙ୍ଗ ପସନ୍ଦ କରିଥାନ୍ତି ସେମାନେ ରଙ୍ଗୀନ ଦୁନିଆରେ ରହିବା ପାଇଁ ଚାହାନ୍ତି ଏବଂ ରଙ୍ଗୀନ ସ୍ୱପ୍ନ ମଧ୍ୟ ଦେଖିଥାନ୍ତି। କମଳା ରଙ୍ଗ ପସନ୍ଦ କରୁଥିବା ବ୍ୟକ୍ତିମାନେ ରାଷ୍ଟ୍ରହିତ, ପରିବାର ହିତ, ସମାଜର ହିତ ପାଇଁ କାର୍ଯ୍ୟ କରିଥାନ୍ତି। କମଳା ରଙ୍ଗ ପସନ୍ଦ କରୁଥିବା ବ୍ୟକ୍ତିମାନେ ବହୁତ ଆଶାବାଦୀ ହୋଇଥାନ୍ତି, ଏପରିକି ନିରାଶା ମଧ୍ୟରେ ବି ଆଶାର ସଞ୍ଚାର କରିଥାନ୍ତି। କମଳା ରଙ୍ଗ ପସନ୍ଦ କରୁଥିବା ଲୋକମାନେ ସାଧାରଣତଃ ଆଧ୍ୟାତ୍ମିକବାଦୀ ହୋଇଥାନ୍ତି ଏବଂ ପରହିତ କରିବା ପାଇଁ ଚେଷ୍ଟା ମଧ୍ୟ କରିଥାନ୍ତି। କମଳା ରଙ୍ଗ ପସନ୍ଦ କରୁଥିବା ଲୋକମାନେ ଦୁଃଖ ସମୟରେ ଥିବାବେଳେ କାହାକୁ ଜଣାଇନଥାନ୍ତି ଏବଂ ସବୁବେଳେ ପ୍ରଫୁଲ୍ଲ ଚିତ୍ତରେ ସମୟ କାଟିବାକୁ ଭଲ ପାଇଥାନ୍ତି। କମଳା ରଙ୍ଗ ପସନ୍ଦ କରୁଥିବା ଲୋକମାନେ ଭଲ ଗୃହସ୍ଥୀ ମଧ୍ୟ ହୋଇଥାନ୍ତି ଏବଂ ସମସ୍ତଙ୍କୁ ନେଇ ଆନନ୍ଦ ମନରେ ଚଳିବାକୁ ପସନ୍ଦ କରିଥାନ୍ତି। ବାଇଗଣୀ ରଙ୍ଗ ପସନ୍ଦ କରୁଥିବା ଲୋକମାନେ ବହୁତ ପରିଶ୍ରମୀ ହୋଇଥାନ୍ତି ଏବଂ କୌଣସି କାର୍ଯ୍ୟ ପାଇଁ ଦିନରାତି ଏକ କରି ଦେଇଥାନ୍ତି। ବାଇଗଣୀ ରଙ୍ଗ ପସନ୍ଦ କରୁଥିବା ଲୋକମାନେ ବିଳାସ ଓ ବୈଭବରେ ରହିବା ପାଇଁ ସର୍ବଦା ଚାହିଁଥାନ୍ତି। ବାଇଗଣୀ ରଙ୍ଗ ଭଲ ପାଉଥିବା ଲୋକମାନେ ସାଧାରଣତଃ ସ୍ୱଚ୍ଛଳତାରେ ରହିବାକୁ ପସନ୍ଦ କରିଥାନ୍ତି। ବାଇଗଣୀ ରଙ୍ଗ ପସନ୍ଦ କରୁଥିବା ଲୋକମାନେ ଜିଦ୍ଘୋର ପ୍ରକୃତିର ହୋଇଥାନ୍ତି ଏବଂ ନିଜ କଥା ଅନୁସାରେ କାର୍ଯ୍ୟ ମଧ୍ୟ କରିଥାନ୍ତି। ଯେଉଁମାନଙ୍କୁ ବାଇଗଣୀ ରଙ୍ଗ ପସନ୍ଦ ହୋଇଥାଏ ସେମାନେ ବହୁତ ହିସାବୀ ହୋଇଥାନ୍ତି ଏବଂ ସବୁବେଳେ କମ୍ ଖର୍ଚ୍ଚ କରିବା ପାଇଁ ଭଲ ପାଇଥାନ୍ତି। ହଳଦିଆ ରଙ୍ଗ ପସନ୍ଦ କରୁଥିବା ଲୋକମାନେ ନିଜ ପ୍ରଶଂସା ଶୁଣିବାକୁ ଭଲ ପାଇଥାନ୍ତି ଏବଂ ଅନ୍ୟମାନଙ୍କୁ ସହାୟତା କରିବା ପାଇଁ ଭଲ ମଧ୍ୟ ପାଇଥାନ୍ତି। ହଳଦିଆ ରଙ୍ଗ ପସନ୍ଦ କରୁଥିବା ବ୍ୟକ୍ତିମାନେ ସାହିତ୍ୟିକ ହୋଇଥାନ୍ତି ଏବଂ କୌଣସି ଘଟଣାକୁ ବିଶେଷ ଭାବେ ଆଲୋଚନା କରି ଅନ୍ୟମାନଙ୍କର ନଜରକୁ ମଧ୍ୟ ଆସିଥାନ୍ତି। ହଳଦିଆ ରଙ୍ଗ ପସନ୍ଦ କରୁଥିବା ବ୍ୟକ୍ତିମାନେ ଗପସପ୍ କରିବାକୁ ଭଲ ପାଇଥାନ୍ତି ଏବଂ ଅନ୍ୟମାନଙ୍କ ବିଷୟରେ ଜାଣିବାକୁ ମଧ୍ୟ ଭଲ ପାଇଥାନ୍ତି। ହଳଦିଆ ରଙ୍ଗ ପସନ୍ଦ କରୁଥିବା ଲୋକମାନେ ମାତୃଭକ୍ତ ହୋଇଥିବାରୁ ସବୁ କାର୍ଯ୍ୟରେ ବିଜୟୀ ମଧ୍ୟ ହୋଇଥାନ୍ତି। ହଳଦିଆ ରଙ୍ଗ ପସନ୍ଦ କରୁଥିବା ଲୋକମାନେ ସୁଖ ପାଇଁ ଯେକୌଣସି ତ୍ୟାଗ କରିବାକୁ ପଛାଇ ନଥାନ୍ତି, ତେଣୁ ତାଙ୍କର ଉନ୍ନତି ମଧ୍ୟ ହୋଇଥାଏ। ହଳଦିଆ ରଙ୍ଗ ପସନ୍ଦ କରୁଥିବା ଲୋକମାନେ ଅତି ଅଳ୍ପରେ ଖୁସି ହୋଇଥାନ୍ତି ଏବଂ ଜୀବନରେ ଅନେକ ଉନ୍ନତି ମଧ୍ୟ କରିପାରିଥାନ୍ତି। ଯେଉଁମାନଙ୍କୁ ହଳଦିଆ ରଙ୍ଗ ପସନ୍ଦ ହୋଇଥାଏ ସେମାନେ ସାଧାରଣତଃ ଧାର୍ମିକ, ତ୍ୟାଗୀ ଏବଂ ମାତୃଭକ୍ତିରେ ପରିପୂର୍ଣ୍ଣ ହୋଇଥାନ୍ତି। ସବୁଜ ରଙ୍ଗ ପସନ୍ଦ କରୁଥିବା ଲୋକମାନେ ହାସ୍ୟ ପରିହାସ କରିବା ପାଇଁ ଭଲ ପାଇଥାନ୍ତି ଏବଂ ପ୍ରକୃତି ପ୍ରେମୀ ମଧ୍ୟ ହୋଇଥାନ୍ତି। ସବୁଜ ରଙ୍ଗ ପସନ୍ଦ କରୁଥିବା ଲୋକମାନେ କାର୍ଯ୍ୟରେ ଚତୁର ହୋଇଥାନ୍ତି
ଯେକୌଣସି କାର୍ଯ୍ୟ ଶୀଘ୍ର ସାରିବାକୁ ଚେଷ୍ଟା ମଧ୍ୟ କରିଥାନ୍ତି। ସବୁଜ ରଙ୍ଗ ପସନ୍ଦ କରୁଥିବା ଲୋକମାନଙ୍କର ମନ ସଦାସର୍ବଦା ପ୍ରସନ୍ନ ରହିଥାଏ ଏବଂ ମନରେ ଉମଙ୍ଗ ଉଲ୍ଲାସ ଭରି ରହିଥାଏ। ସବୁଜ ରଙ୍ଗ ପସନ୍ଦ କରୁଥିବା ଲୋକମାନେ ସାଧାରଣତଃ ଅଧିକ କଥାବାର୍ତ୍ତା ହେବା ପାଇଁ ଭଲ ପାଇଥାନ୍ତି। ସବୁଜ ରଙ୍ଗ ପସନ୍ଦ କରୁଥିବା ଲୋକମାନେ ନିଜ ବୁଦ୍ଧିରେ କାମ କରିଥାନ୍ତି ଏବଂ ବ୍ୟବସାୟରେ ବହୁତ ଉନ୍ନତି ମଧ୍ୟ କରିଥାନ୍ତି। ଯେଉଁ ଲୋକମାନଙ୍କୁ ସବୁଜ ରଙ୍ଗ ପସନ୍ଦ ହୋଇଥାଏ ସେମାନେ ଶାନ୍ତ ସଜୀବ ବୁଦ୍ଧିମାନ ଏବଂ ଉଚ୍ଚାଶାପୂର୍ଣ୍ଣ ଜୀବନ ଅତିବାହିତ କରିଥାନ୍ତି। ନୀଳ ରଙ୍ଗ ପସନ୍ଦ କରୁଥିବା ଲୋକମାନଙ୍କ ଜୀବନ ରହସ୍ୟମୟୀ ହୋଇଥାଏ, ସେମାନଙ୍କୁ ସାଧାରଣତଃ କେହି ବୁଝିପାରିନଥାନ୍ତି। ନୀଳ ରଙ୍ଗ ପସନ୍ଦ କରୁଥିବା ଲୋକମାନେ ଅନ୍ୟମାନଙ୍କ ପ୍ରତି ସାହାଯ୍ୟ ସହାନୁଭୂତି ରଖିଥାନ୍ତି। ଯେଉଁମାନଙ୍କୁ ନୀଳ ରଙ୍ଗ ପସନ୍ଦ ହୋଇଥାଏ ସେମାନେ ସମସ୍ତଙ୍କୁ ଏକାଠି କରି ଚଳିବାକୁ ଇଚ୍ଛା କରୁଥିଲେ ମଧ୍ୟ ତାହା ହୋଇପାରିନଥାଏ। ନୀଳ ରଙ୍ଗ ପସନ୍ଦ କରୁଥିବା ଲୋକମାନେ ଆନନ୍ଦ ସମୟରେ ଅତି ଆନନ୍ଦିତ ଏବଂ ଦୁଃଖ ସମୟରେ ଭାଙ୍ଗି ପଡ଼ିଥାନ୍ତି। ଯେଉଁମାନଙ୍କୁ ନୀଳ ରଙ୍ଗ ପସନ୍ଦ ହୋଇଥାଏ ସେମାନଙ୍କ ମନରେ ହିଂସା ଅବଜ୍ଞା ପରିପୂର୍ଣ୍ଣ ଏବଂ ହଠାତ୍ ମିଞ୍ଜାସ ଖରାପ କରିଦିଅନ୍ତି। ଲାଲ ରଙ୍ଗ ପସନ୍ଦ କରିଥିବା ଲୋକମାନେ ସାଧାରଣତଃ ଯଶସ୍ୱୀ ହୋଇଥାନ୍ତି। ଲାଲ ରଙ୍ଗ ପସନ୍ଦ କରୁଥିବା ଲୋକମାନେ ସାଧାରଣତଃ ଭାଗ୍ୟ ଉପରେ ବିଶ୍ୱାସ ନକରି କର୍ମ ଉପରେ ବିଶ୍ୱାସ ରଖିଥାନ୍ତି। ଯେଉଁ ଲୋକମାନଙ୍କୁ ଲାଲ ରଙ୍ଗ ପସନ୍ଦ ହୋଇଥାଏ ସେମାନେ ଭବିଷ୍ୟ କଥା ନ ଭାବି ବର୍ତ୍ତମାନ ଉପରେ ଅଧିକ ବିଶ୍ୱାସ କରିଥାନ୍ତି। ଲାଲ ରଙ୍ଗ ପସନ୍ଦ କରୁଥିବା ଲୋକମାନେ ବେଳେବେଳେ ଉଗ୍ର ଏବଂ ନିର୍ଭୀକ ସ୍ୱଭାବର ହୋଇଥାନ୍ତି। ଲାଲ ରଙ୍ଗ ପସନ୍ଦ କରୁଥିବା ଲୋକମାନେ ସାଧାରଣତଃ ନିଜ ମନ କଥା କାହାକୁ କହନ୍ତି ନାହିଁ କି ଜଣାଇବାକୁ ଦିଅନ୍ତି ନାହିଁ। ଯେଉଁ ଲୋକମାନଙ୍କୁ ଲାଲ ରଙ୍ଗ ପସନ୍ଦ ହୋଇଥାଏ ସେମାନେ ସତ ପ୍ରକୃତିର ଆନନ୍ଦପ୍ରିୟ ଏବଂ ଉତ୍ସାହୀ ପ୍ରକୃତିର ହୋଇଥାନ୍ତି। କଳା ରଙ୍ଗ ଯେଉଁ ଲୋକମାନଙ୍କୁ ଭଲ ଲାଗେ ସେମାନେ ଉପରୁ ଟାଣ ସ୍ୱଭାବର ହୋଇଥିଲେ ମଧ୍ୟ ଭିତରୁ କୋମଳ ପ୍ରକୃତିର ହୋଇଥାନ୍ତି। କଳା ରଙ୍ଗ ପସନ୍ଦ କରୁଥିବା ଲୋକମାନେ ସାଧାରଣତଃ ବିଳାସମୟ ଜୀବନ ବଞ୍ଚିବାକୁ ଭଲ ପାଇଥାନ୍ତି। କଳା ରଙ୍ଗ ପସନ୍ଦ କରୁଥିବା ଲୋକମାନେ ଆକର୍ଷକ ହୋଇଥାନ୍ତି ଏବଂ ସେମାନେ ସାଧାରଣତଃ ସୌନ୍ଦର୍ଯ୍ୟବାନ ମଧ୍ୟ ହୋଇଥାନ୍ତି। ଯେଉଁ ଲୋକମାନଙ୍କୁ କଳା ରଙ୍ଗ ପସନ୍ଦ ହୋଇଥାଏ ସେମାନେ ସାଧାରଣତଃ ଦୀର୍ଘଜୀବୀ ହୋଇଥାନ୍ତି। କଳା ରଙ୍ଗ ପସନ୍ଦ କରୁଥିବା ଲୋକମାନେ ବାସ୍ତବ ଜୀବନରେ ସୁଖ ପାଇପାରିନଥାନ୍ତି। କଳା ରଙ୍ଗ ପସନ୍ଦ କରୁଥିବା ଲୋକମାନେ ସମସ୍ତଙ୍କୁ ନେଇ ଚଳିବାର କ୍ଷମତା ରହିଥାଏ ଏବଂ ସମସ୍ତଙ୍କ ସହିତ ମିଶିକରି ରହିବାକୁ ପସନ୍ଦ କରୁଥାନ୍ତି। ଯେଉଁ ଲୋକମାନଙ୍କୁ କଳା ରଙ୍ଗ ପସନ୍ଦ ହୋଇଥାଏ ସେମାନେ ଈଶ୍ୱର ବିଶ୍ୱାସୀ ହୋଇଥାନ୍ତି ଏବଂ ସତ୍ ପ୍ରକୃତିର ମଧ୍ୟ ହୋଇଥାନ୍ତି। ଧଳା ରଙ୍ଗ ପସନ୍ଦ କରୁଥିବା ଲୋକମାନେ ନିଃସ୍ୱାର୍ଥପର ଭାବରେ ଅନ୍ୟମାନଙ୍କୁ ଭଲ ପାଇଥାନ୍ତି, ଯାହାଫଳରେ ସେମାନେ ପ୍ରତାରିତ ହୋଇଥାନ୍ତି। ଧଳା ରଙ୍ଗ ପସନ୍ଦ କରୁଥିବା ଲୋକମାନଙ୍କର ମନରେ ବେଶୀ ଖୁସି ନଥାଏ, କିନ୍ତୁ ସେମାନେ ଅନ୍ୟକୁ ଖୁସି ଦେବାକୁ ଭଲ ପାଇଥାନ୍ତି। ଧଳା ରଙ୍ଗ ପସନ୍ଦ କରୁଥିବା ବ୍ୟକ୍ତିମାନଙ୍କର ବୁଝିବା ଶକ୍ତି ଏବଂ ବୁଝାଇବା ଶକ୍ତି ବହୁତ ଅଧିକ ଏବଂ ଅସାଧାରଣ ହୋଇଥାଏ। ଧଳା ରଙ୍ଗ ପସନ୍ଦ କରୁଥିବା ବ୍ୟକ୍ତିମାନେ ଶାନ୍ତ, ସରଳ, ବୁଦ୍ଧିମାନ, ଭଦ୍ର, ନମ୍ର ଏବଂ ସହଜରେ ସମସ୍ତଙ୍କ ସହିତ ମିଶିପାରିଥାନ୍ତି। ଯଦି ଆପଣଙ୍କୁ କୌଣସି ରଙ୍ଗ ପସନ୍ଦ ହୋଇଥାଏ ତେବେ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଅନୁରୋଧ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।